ସାଙ୍ଗମାନେ ହଠାତ୍ କାଗଜକୁ ଅଦରକାରୀ ଭାବିକି ଫିଙ୍ଗିବାକୁ ନଉ ନଉ ଦେଖିଲି, ଆରେ ବା, ୟା ପଛପଟେ ତ ବହୁତ ସାଧା ଜାଗା ରହିଛି, କାହିଁକି ନୁହେଁ ମୁଁ ଏଥିରେ କିଛି ଯଦି ବନେଇ ଦିଏ। ତେଣୁ ସାଙ୍ଗେ ସାଙ୍ଗେ ନେଇ ଆସିଲି କଇଁଚି, ତା ସହିତ ପେନସିଲ୍। ବର୍ତ୍ତମାନ ମୁଁ କାଗଜରେ କାରିଗରୀ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ପ୍ରଥମେ ଏମିତି ରାଉଣ୍ଡ ସେପ୍ରେ ପେନସିଲ୍ରେ କାଟିକି ତାକୁ କଇଁଚି ସାହାଯ୍ୟରେ କାଟିଦେବେ। କାଟିଦେଲା ପରେ ତାପରେ କ'ଣ କରିବେ, ବଡ଼ ଗୋଟେ ରାଉଣ୍ଡ ସେପ୍ କଲା ପରେ ତାପରେ କିଛି ଛୋଟ ଛୋଟ ଏମିତି 7 ପିସ୍ କରି ରାଉଣ୍ଡ ସେପ୍ କଲା ପରେ ଏମିତି ଛୋଟିଆ ସରୁ ସରୁ କରି 7ଟି ଷ୍ଟ୍ରିପ୍ କାଟିଦେବେ। ତାପରେ ବର୍ତ୍ତମାନ କ'ଣ କରିବା, ତାକୁ ଅଠା ସାହାଯ୍ୟରେ ସଠେଇ ଦେବା। ଦେଖନ୍ତୁ ମୁଁ କେମିତି ତାକୁ ଛୋଟରୁ ବଡ଼ କ୍ରମରେ ସଜେଇ ଦେଇଛି। ତାପରେ ମଝିରେ ଥିବା ଗ୍ୟାପ୍ରେ ମହାପ୍ରଭୁଙ୍କର ଫଟୋ ଗୋଟେ ଲଗେଇ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ଫଟୋ ବି ଲଗେଇ ପାରିବେ। ଦେଖନ୍ତୁ ଛୋଟ ଗ୍ୟାପ୍ରେ ବି ଲଗେଇ ଦେଇଛି। ବର୍ତ୍ତମାନ ମୋର କାଗଜ କାରିଗରୀ ଦେଖନ୍ତୁ ପୁରା ରେଡ଼ି। କେମିତି ଲାଗୁଛି ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଦୟାକରିକି। ଦେଖନ୍ତୁ, ଏହାକୁ ଆପଣ ଡ୍ରଇଂ ରୁମ୍ ହେଉ କି ବାଲକୋନି ହେଉ, କେଉଁଠି ହେଲେ ବି ଲଗାନ୍ତୁ, ବହୁତ ସୁନ୍ଦର ଲାଗିବ।